ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଖଣ୍ଡପଡ଼ା ଅବକାରୀ ବିଭାଗ ସବୁ ଜାଣି ଶୁଣି ଚୁପ୍ ହୋଇ ବସି ରହିଛି। ବିଶେଷ ସୂତ୍ରରୁ ଖବର ପାଇ କଟକ ଡିଭିଜନ ଅବକାରୀ ଉପ ଅଧିକାରୀ ଧୀରେନ ବେହେରାଙ୍କ ସହିତ ଅବକାରୀ କର୍ମଚାରୀ ମିଳିତ ଭାବେ ଭାପୁର ବ୍ଲକ ନିହଳ ପ୍ରସାଦ ଗ୍ରାମରେ ଚଢ଼ାଉ କରି 23 ଲିଟର ଦେଶୀ ମଦ ଜବତ କରିଛନ୍ତି। ଚୋରା କାରବାରରେ ଲିପ୍ତ ରହିଥିବା ଦାଶରଥୀ ନାୟକ, ରଣପୁର ବ୍ଲକର କୁଳସରା ପଞ୍ଚାୟତ, ଅଶୋକ କୁମାର ସାହୁ, ନୟାଗଡ଼ ବ୍ଲକ ଇଟାମାଟି ପଞ୍ଚାୟତ, ସୁଶାନ୍ତ କୁମାର ସାହୁ, ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣୀ ପଞ୍ଚାୟତ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଗୁଣ୍ଠୁଣୀ ପଞ୍ଚାୟତ ଦୀପକ କୁମାର ସାହୁ ଫେରାର ହୋଇଯାଇଥିଲେ। OR 02 BE 26433 ଏବଂ ଦୁଇଟି ସ୍କୁଟି, ଯାହାର number OD 25 F 0604, Activa OD 02 BS 4862, Suzuki ଆକ୍ସେସକୁ ଜବତ କରିବା ସହ 23 ଲିଟର ଦେଶୀ ମଦ ଜବତ କରିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଖଣ୍ଡପଡ଼ା ଏବଂ ନୟାଗଡ଼ରେ ରହିଥିବା ଅବକାରୀ ବିଭାଗ ସବୁ ଜାଣିଶୁଣି କେବଳ ନିରବ ଦ୍ରଷ୍ଟା ସାଜିଛନ୍ତି। କର୍ମଚାରୀମାନେ ଅଫିସକୁ ନ ଆସି ଘରେ ରହୁଥିବାରୁ ସବୁବେଳେ କାର୍ଯ୍ୟାଳୟ ବନ୍ଦ ରହୁଥିବାର ମଧ୍ୟ ଦେଖିବାକୁ ମିଳିଛି। ମୋ ନାମ ଧୀରେନ କୁମାର ବେହେରା, Inspector of Excise, EI and EB Unit, City Cuttack. ଆମକୁ ଏକ ଖବର ମିଳିଥିଲା ଯେ ନିହଲ ପ୍ରସାଦ ଗ୍ରାମରେ ବେଆଇନ ଭାବରେ ମଦ ପାଉଚ୍ ପ୍ରିପେୟାର କରିକି ସେ ଲୋକାଲରେ ବିକ୍ରି କରୁଛୁ। ଏ ଖବରକୁ ବିଶ୍ୱାସ କରି ଆମେ ହଠାତ୍ ଆସି ନିହଲ ପ୍ରସାଦ ଗ୍ରାମରେ ରେଡ୍ ମାରିଥିଲୁ। ଯେଉଁ ଆଲେଜ୍ଡ ସ୍ପଟ୍ ଥିଲା, ସେଠାରେ ଆମେ ରେଡ୍ ମାରିଲା ପରେ ସେଠୁ ତିନି ଜଣ ଲୋକଙ୍କୁ ଗିରଫ କଲୁ। ଆଉ ଜଣେ ଲୋକ ଘଟଣାସ୍ଥଳରୁ ଆବସ୍କଣ୍ଡେଡ଼ ହେଇଗଲା ଏବଂ ସର୍ଚ୍ଚରେ ଆମେ ପାଇଛୁ 2300 ଲିଟର ମଦ, ଗୋଟିଏ ସୁଇଫ୍ଟ ଡିଜାୟାର କାର୍, ଆଉ ହୋଣ୍ଡା ଆକ୍ଟିଭା ଟୁ ହ୍ୱିଲର ଗୋଟେ, ସୁଜୁକି ଆକ୍ସିସ୍ 125 ଟୁ ହ୍ୱିଲର ଗୋଟେ, ଆଉ medium size pressing machine, pouch pressing machine, ଆଉ ଗୋଟେ small size pouch pressing machine ଜବତ କରିଛୁ। ଆକ୍ୟୁଜଙ୍କ ନାଁ କହିପାରିବେ? ହଁ, ଆକ୍ୟୁଜର ନାଁ ଗୋଟେ ଦାଶରଥୀ ନାୟକ, ଅଶୋକ କୁମାର ସାହୁ, ସୁଶାନ୍ତ କୁମାର ସାହୁ, ଆଉ ଯେଉଁ ଆବସ୍କଣ୍ଡିଂ ହେଇଛନ୍ତି ସିଏ ଦୀପକ କୁମାର ସାହୁ। ତାଙ୍କୁ ଆପଣ କେତେ ଶୀଘ୍ର ଆରେଷ୍ଟ କରିପାରିବେ ଆପଣ? ଆମେ ଆମର ତଦନ୍ତ ଚାଲୁଅଛି। ଆଉ ତଦନ୍ତ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ତ ଏଇ ଅପରେସନରେ କେବଳ କଟକ ବ୍ୟାଟେରୀ ଇଏ ହେଲେ ନା ନୟାଗଡ଼ର? ନାଇଁ, ନୟାଗଡ଼ ଷ୍ଟାଫ୍ ବି ଥିଲେ ଏଥିରେ। ନୟାଗଡ଼ ଏକ୍ସାଇଜ୍ ଷ୍ଟାଫ୍ ବି ସାମିଲ ଥିଲେ, ଖଣ୍ଡପଡ଼ା ଷ୍ଟାଫ୍। ସାର୍, ପ୍ରାୟ ସମୟ ଖଣ୍ଡପଡ଼ାରୁ ହିଁ ଦେଶୀ ମଦ ଜବତ କରାହେଉଛି। ଏହା ଉପରେ କିଛି ଅଙ୍କୁଶ ଲାଗୁନି କାହିଁକି? ଦେଖନ୍ତୁ, ଆମର ଡେ ଟୁ ଡେ ରେଡ୍ ଚାଲିଛି। ଆମର ସ୍ପେଶାଲ ଡ୍ରାଇଭ୍ ବି ରହୁଛି ଆଉ ସେ ଅନୁସାରେ ଆମେ କାମ କରୁଛୁ। ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ଏଇ ଆବସ୍କଣ୍ଡିଂ ଆକ୍ୟୁଜକୁ ଧରିବୁ। ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।